ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ 2024-25 ମସିହାର PG ଆଡ଼ମିସନ ପାଇଁ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ PG ଆଡ଼ମିସନରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥାଏ। ବିଗତ ବର୍ଷରେ ଛାତ୍ରଛାତ୍ରୀମାନେ ଏ କଥାକୁ ନ ଜାଣି ବହୁତ ସାରା ପ୍ରୋବ୍ଲେମ୍ରେ ଶିକାର ହୋଇଛନ୍ତି, ଯେପରି ଆପଣଙ୍କର ସ୍ଲାଇଡ୍ ଅଫ୍ କ'ଣ, ଏହା ସହିତ ଆପଣଙ୍କର ଫିଜ୍ ଅପ୍ସନ୍ କ'ଣ ଏବଂ ଆପଣଙ୍କର ଫ୍ଲଟ୍ ଅପ୍ସନ୍ କ'ଣ, ଏବଂ ଜଣେ କ୍ୟାଣ୍ଡିଡେଟ୍ସ କେଉଁ କେଉଁ ସବଜେକ୍ଟ ପାଇଁ PG ଆଡ଼ମିସନ୍ କରିପାରିବ, PG ଆଡ଼ମିସନର ସିଲେକ୍ସନ୍ ପ୍ରୋସିଜିଓର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଉଚ୍ଚ ଶିକ୍ଷା ବିଭାଗ ହାୟର ଏଜୁକେସନ୍ ଓଡ଼ିଶା ତରଫରୁ ଓଡ଼ିଶାରେ ଥିବା ସମସ୍ତ ପବ୍ଲିକ୍ ୟୁନିଭର୍ସିଟି ମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଏବଂ ଏହା ସହିତ ଯେଉଁ ସବୁ କଲେଜରେ PG ଅଛି ତା'ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ ଏଇଥର ଚଳିତ ବର୍ଷ ଆଉ ଗତ ବର୍ଷ କ'ଣ କରାଯାଇଥିଲା ନା, ଓଡ଼ିଆ ୟୁନିଭର୍ସିଟି ଯେଉଁଟାକି ସତ୍ୟବାଦୀ ପୁରୀରେ ଅଛି ତା'ର ସେପାରେଟ୍ ଏଣ୍ଟ୍ରାନ୍ସ କରାଯାଇଥିଲା। ବର୍ତ୍ତମାନ ସମୟରେ ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀରେ ଯେଉଁ ରହିଛି, ଏହା ସହିତ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ଏ ସମସ୍ତ କଲେଜରେ ଆପଣଙ୍କର PG ଆଡ଼ମିସନରେ ମଧ୍ୟ ସାମ୍ସ ଜରିଆରେ ଆପଣଙ୍କର ଏଇ କମନ୍ PG ଏଣ୍ଟ୍ରାନ୍ସରେ ଆବେଦନ କରାଯିବ। ମନେ ରଖନ୍ତୁ ଓଡ଼ିଆ ୟୁନିଭର୍ସିଟି ପାଇଁ ଆଉ ସେପାରେଟ୍ ଆବେଦନ ହେବନି, କିମ୍ବା ସାଂସ୍କୃତିକ ୟୁନିଭର୍ସିଟି ଯେଉଁଟାକି ପୁରୀରେ ଅଛି ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ତା ପାଇଁ ସେପାରେଟ୍ ଆବେଦନ କରାଯିବନି। ଏଇଥର ଆପଣଙ୍କର ଏଇଥିରେ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସରେ ଆବେଦନ କରିବେ। ଦେଖନ୍ତୁ ଚଳିତ ଥର ଆପଣଙ୍କର 3 ଫେଜ୍ରେ ଆଡ଼ମିସନ୍ ହେବ, ଫେଜ୍ 1, ଫେଜ୍ 2, ଫେଜ୍ 3 3 ଫେଜ୍ରେ ଆଡ଼ମିସନ୍ କରାଯିବ। ଏବଂ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର କେତୋଟି ନା 4 ରାଉଣ୍ଡ ରହିବ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଏବଂ ଫୋର୍ଥ ରାଉଣ୍ଡ, 4 ରାଉଣ୍ଡରେ ଆଡ଼ମିସନ୍ କରାଯିବ। ଦେନ୍ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସରିଲା ପରେ ଆପଣଙ୍କର ବା ଫେଜ୍ ସରିଲା ପରେ ସେକେଣ୍ଡ ଫେଜ୍ରେ କରାଯିବ। ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର କମ୍ପ୍ଲିଟ୍ କରିଥିବେ ସେମାନଙ୍କ ପାଇଁ ସରିଥିବ, ଦେନ୍ ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ କୌଣସି ସିଟ୍ ପାଇନଥିବେ ବା କୌଣସି ପ୍ରୋବ୍ଲେମ୍ ଥିବ ସେମାନେ ସେକେଣ୍ଡ ଫେଜ୍କୁ ଆସିବେ, ଏବଂ ସେକେଣ୍ଡ ଫେଜ୍ ପରେ ଥାର୍ଡ଼ ଫେଜ୍ରେ ମଧ୍ୟ ଆଡ଼ମିସନ୍ କରାଯିବ। ଏବଂ ପ୍ରତ୍ୟେକଟି ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଆପଣଙ୍କର ଚାନ୍ସ ପାଇଲେନି ସେମାନେ ଆପଣଙ୍କ ସେକେଣ୍ଡ ଫେଜ୍ରେ ଯିବେ, କିନ୍ତୁ ଯଦି ଫାର୍ଷ୍ଟ ଫେଜ୍ରେ ଚାନ୍ସ ପାଇଁ ମିସ୍ କରିଦେଇଥିବେ ତେବେ ସେକେଣ୍ଡ ଫେଜ୍ରେ ମଧ୍ୟ ତାଙ୍କୁ ଆଉ ଚାନ୍ସ ମିଳିବ ନାହିଁ। ଏବଂ ମନେ ରଖନ୍ତୁ ଆପଣ କେଉଁ ସବଜେକ୍ଟ ପାଇଁ ଆପଣଙ୍କର PG ଆବେଦନ କରିପାରିବେ। ଦେଖନ୍ତୁ ମନେ ରଖନ୍ତୁ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ UG ବା +3 ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ଯେକୌଣସି ଏରେ ହେଉ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କର ଆଟଲିଷ୍ଟ 24 କ୍ରେଡ଼ିଟ୍ ପଏଣ୍ଟ, ଆପଣଙ୍କର 24 କ୍ରେଡ଼ିଟ୍ ପଏଣ୍ଟ ରହିଥିବା ଦରକାର। ଯଦି 24 କ୍ରେଡ଼ିଟ୍ ପଏଣ୍ଟ ନଥିବ ଦେନ୍ ଆପଣ ଏଲିଜିବଲ୍ ନୁହନ୍ତି, ସେଇଟା ଆପଣଙ୍କର ଇଲେକ୍ଟିଭ ପେପର୍ କିମ୍ବା ଆପଣଙ୍କର ଅନର୍ସ ପେପର୍ ଆପଣ କରିପାରିବେ PG, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଆପଣଙ୍କ ସାର୍ଟିଫିକେଟ୍ ଦେଖିବେ କ୍ରେଡ଼ିଟ୍ ପଏଣ୍ଟ ଲେଖା ଥାଏ ସାଇଟ୍ରେ, ସେଠି ଆପଣ ଦେଖିଦେବେ ଯଦି 24 କ୍ରେଡ଼ିଟ୍ ହେଉଛି ଦେନ୍ ଆପଣ ଆବେଦନ କରିପାରିବେ, ଯଦି ସେ କ୍ରେଡ଼ିଟ୍ ହେଉନଥିବ ଆପଣଙ୍କୁ କ୍ୟାନସଲ୍ କରାଯିବ, ଆପଣ ସେଠି ସବଜେକ୍ଟ ଯେଉଁ ଆବେଦନ କରିଥିବେ ସେଥିରେ ଆପଣ ଏଲିଜିବଲ୍ ହେବେନି। ଗତ ବର୍ଷ ପ୍ରୋବ୍ଲେମ୍ ହେଇଥିଲା ସେଥିପାଇଁ ଏଇଟାକୁ ଆପଣଙ୍କର କ୍ଲିଅରଲି ମେନସନ୍ କରିଛି ଯେ ଆପଣଙ୍କର 24 ପଏଣ୍ଟ ନହେଲେ ଆପଣ ଆବେଦନ କରିପାରିବେନି। ଅନର୍ସ ସବଜେକ୍ଟରେ ସମସ୍ତେ କରିପାରିବେ, ଇଲେକ୍ଟିଭ ସବଜେକ୍ଟରେ ମଧ୍ୟ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ମାନେ କରିପାରିବେ। ଏବଂ ଆବେଦନ ସମୟରେ ଆପଣଙ୍କର କ'ଣ ରହିଛି ନା, ରେସିଡେନ୍ସ, ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଯଦି ବି ଆପଣଙ୍କର ନାହିଁ, ଯେତେବେଳେ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ପାଇଁ ଦିଆଯିବ ଟାଇମ୍, ସେ ସମୟରେ ମଧ୍ୟ ଚାହିଁଲେ ଆପଣମାନେ ଏଇ ଜିନିଷଟାକୁ ଅପଲୋଡ଼ କରିପାରିବେ। ଏବଂ ଏହାପରେ ଯେଉଁ 3 ମୁଖ୍ୟ ଅପସନ୍, ସେଇ ଅପସନ୍ ଗୁଡ଼ାକ ଜାଣିବା ଦରକାର। ଏଇ ଅପସନ୍ରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ ଗୋଟେ ଅପସନ୍ ରହୁଛି ଫ୍ରିଜ୍ ଅପସନ୍, ଆଉ ଗୋଟେ ରହୁଛି ସ୍ଲାଇଡ୍ ଅପସନ୍ ଏବଂ ଆଉ ଗୋଟେ ରହିଛି ଫ୍ଲଟ୍ ଅପସନ୍। ଏଇ 3 ଅପସନ୍କୁ ଆମେ ଡିସ୍କସନ୍ କରିବା, କିନ୍ତୁ ଆମେ ଦେଖିନେବା PG ଯେଉଁ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି। ଅନଲାଇନ୍ ଆବେଦନ May 18, 2024 ଆପଣଙ୍କର ଅପରାହ୍ନ ଯେଉଁଟାକି କେତେ ନା 4 ସମୟଠାରୁ ଅନଲାଇନ୍ ଆବେଦନ କରିପାରିବେ। ଯେତେବେଳେ ଅନଲାଇନ୍ ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ ଭିଡ଼ିଓ ଆଣିବି ଯେ ଆବେଦନ କିପରି କରିବେ ଜାଣିପାରିବେ। ଲାଷ୍ଟ ଡେଟ୍ ରହିବ ଆପଣଙ୍କର May 27 11:45 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ମାତ୍ର ଯଦି ଆପଣ ଦେଖିବେ 10 ଆପଣଙ୍କର 10 ସମୟ ମିଳୁଛି ଅନଲାଇନ୍ ଆବେଦନ ପାଇଁ। ଫିର୍ ବି ଆପଣଙ୍କର ଯଦି ଅନଲାଇନ୍ ଆବେଦନ ସମୟରେ କିଛି ପ୍ରୋବ୍ଲେମ୍ ହେଉଛି ବା କିଛି ଭୁଲଭାଲ ରହୁଛି, ଆପଣଙ୍କର 28 ଆପଣଙ୍କର ଯେଉଁଟାକି ରହିଛି 10:00 to 11:45 ପର୍ଯ୍ୟନ୍ତ ଏଡ଼ିଟିଂ ଅପସନ୍ ଦିଆଯିବ, ଏଡ଼ିଟିଂ କରିପାରିବେ। ଦେନ୍ ଏହାପରେ ଆପଣଙ୍କର ହଲ୍ ଟିକେଟ୍ ଯେଉଁଟାକୁ ଆପଣ ଆଡ଼ମିଟ୍ କାର୍ଡ଼ କହିପାରିବେ,
ସେଇଟା June 22, 2024 11:00 ପରଠୁ ଆପଣ ଡାଉନଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ ନା July 3 July 14 July 3 July 14 ପାଖାପାଖି ଆପଣଙ୍କର 11 ଦିନ ମଧ୍ୟରେ ସମସ୍ତ ପି ଜି ସବଜେକ୍ଟରେ ଆପଣଙ୍କର କରାଯିବ ପରୀକ୍ଷା। ଦେନ୍ ଯେଉଁମାନେ ଅପଲୋଡ଼ କରିନଥିବେ ଗ୍ରାଜୁଏସନ୍ ମାର୍କ ସେମାନେ 12 July-20 July ମଧ୍ୟରେ ସେଇଟାକୁ ଅପଲୋଡ଼ କରିପାରିବେ। କାହିଁକି ନା ବହୁତ ସାରା କ୍ୟାଣ୍ଡିଡେଟ୍ କ'ଣ କରିଛନ୍ତି ନା ଫାଇନାଲ ଇୟର୍ରେ ପଢ଼ୁଛନ୍ତି କିମ୍ବା ଫାଇନାଲ ଇୟର୍ ଏକ୍ଜାମ୍ ଏପିଅର୍ କରିଛନ୍ତି, ଏକ୍ଜାମ୍ ସରିଛି, ରେଜଲ୍ଟ ବାହାରି ନାହିଁ, ସେମାନେ ମଧ୍ୟ ଏପିଅରିଂ କରିକି ଅନଲାଇନ୍ ଆବେଦନ କରିବେ। କିପରି ଆବେଦନ କରିବେ ଭିଡ଼ିଓ ଆସିବ। ଦେନ୍ ଆପଣ ସେଇମାନଙ୍କୁ ଦିଆଯିବ ଚାନ୍ସ July 12-20 ମଧ୍ୟରେ ସେମାନେ କ'ଣ କରିବେ ନା ନିଜର ମାର୍କକୁ ଅପଲୋଡ଼ କରିବେ। ଏଇଟା ଆପଣଙ୍କର ଡେଡ୍ଲାଇନ୍ ରହିଲା। ଏବଂ ମୁଖ୍ୟ ଯେଉଁ ଜିନିଷ ଅଛି, ଆହୁରି ବହୁତ ସାରା ଜିନିଷ ଆମେ ଡିସ୍କସନ୍ କରିବା, ଫ୍ରିଜ୍ ଅପସନ୍ କ'ଣ ମନେ ରଖନ୍ତୁ। ମନେକର ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ସିଲେକ୍ସନ୍ ହେଲେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ସିଲେକ୍ସନ୍ ହେଲେ ସେଇ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ରହିବା ପାଇଁ ଚାହିଁବେ ଯେ ତେବେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଫ୍ରିଜ୍ ଅପସନ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟସ୍ ନେଇ ଆପଣ କ'ଣ କରିବେ ନା ଯାଇକି ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଥିବେ, ଦିସ୍ ଇଜ୍ ଫାଇନାଲ ଫ୍ରିଜ୍ ଅପସନ୍, ମାନେ ଆପଣଙ୍କର ଫାଇନାଲ ସେଇ କଲେଜରେ ହିଁ ଆପଣ ପି ଜି କରିବେ। ଦେନ୍ ମନେକର ଆପଣ ସେଇ କଲେଜରେ ପି ଜି କରିବା ପାଇଁ ଚାହୁଁନାହାନ୍ତି, ମନେକର ଆପଣ ରେଭେନ୍ସା ୟୁନିଭର୍ସିଟିରେ ପାଇଛନ୍ତି, ଆପଣ ୟୁ ଉତ୍କଳ ୟୁନିଭର୍ସିଟି ଦେଇଥିଲେ, ଦେନ୍ ଆପଣ ଯଦି ଚାହିଁବେ ଅନ୍ୟ ଯେଉଁ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିକୁ ଯିବା ପାଇଁ ଚାହିଁବେ, ଫାଷ୍ଟ ଅପସନ୍ ହାୟର ଅପସନ୍କୁ ଯାଇପାରିବେ, କେବେ ଲୋୟର ଅପସନ୍କୁ ଆସିପାରିବେନି, ସେଇଟା ଆପଣ ସ୍ଲାଇଡ୍ ଅଫ୍ କରିବେ, ଯେଉଁଟାକି ସ୍ଲାଇଡ୍ ଅଫ୍ ଅପସନ୍ ଥାଏ। ତାପରେ ଆପଣଙ୍କର ରହିଛି କ'ଣ ନା ଫ୍ଲଟ୍ ଅପସନ୍। ଫ୍ଲଟ୍ ଅପସନ୍ ମନେକର ଆପଣ ରେଭେନ୍ସା ୟୁନିଭର୍ସିଟିରେ କ'ଣ କରିଛନ୍ତି ନା ଗୋଟେ ସବଜେକ୍ଟ ହିଷ୍ଟ୍ରି କରିଛନ୍ତି, ଆଉ ଗୋଟେ ଆପଣଙ୍କର ଆନ୍ଥ୍ରୋପୋଲୋଜି କରିଛନ୍ତି, କିମ୍ବା ଆର୍କୋଲୋଜିକାଲ ଯେଉଁ ଆପଣଙ୍କର ସବଜେକ୍ଟ ଆନ୍ଥ୍ରୋପୋଲୋଜି, ଏମିତି ବିଭିନ୍ନ ସବଜେକ୍ଟରେ ଆପଣ ଆବେଦନ କରିଛନ୍ତି, ଆପଣଙ୍କର ହିଷ୍ଟ୍ରିରେ ସିଲେକ୍ସନ୍ ହେଲା, ଆପଣ ଚାହୁଁଛନ୍ତି ସେମ୍ ସେଇ ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟିରେ ଆପଣ ଅନ୍ୟ ସବଜେକ୍ଟକୁ ଯିବେ ଯେଉଁଟାକି ହାୟର ଅପସନ୍ ଦେଇଥିବେ, ସେଠି ଆପଣଙ୍କର କ'ଣ କରିବେ ନା ଫ୍ଲଟ୍ ଅପସନ୍ ଅନ୍ କରିବେ। ମନେ ରଖନ୍ତୁ ଏଇ 3 ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରିଜ୍ ଅପସନ୍ ମାନେ ସେଇଠି ଆପଣଙ୍କର ଫାଇନାଲ ଆଡ଼ମିସନ୍ ହେଇଯିବ, ଆପଣ ଅନ୍ୟ କେଉଁଠିକି ଯାଇପାରିବେନି। ସ୍ଲାଇଡ୍ ଅଫ୍ ଅପସନ୍ ମାନେ ଆପଣ ଅନ୍ୟ ଇନଷ୍ଟିଚ୍ୟୁଟ୍କୁ ଯାଇପାରିବେ, ଅଲଗା ସବଜେକ୍ଟକୁ ଯାଇପାରିବେ, ଯେଉଁଟାକି ଆପଣଙ୍କର ମନେକର ଆପଣଙ୍କର 9 ସିଲେକ୍ସନ୍ ପାଇଛନ୍ତି, 8, 7 କି 6, 5 ଉପରକୁ ହାୟର ହାୟର ଅପସନ୍କୁ ଆପଣ ସ୍ଲାଇଡ୍ ଅପ୍ କରି ଯାଇପାରିବେ, ଅନ୍ୟ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଯାଇପାରିବେ, ଅନ୍ୟ ୟୁନିଭର୍ସିଟି ଅନ୍ୟ କଲେଜକୁ ଯାଇପାରିବେ। ବଟ୍ ଯେତେବେଳେ ଆପଣ ଫ୍ଲଟ୍ ଅପସନ୍ କରିବେ ସେଇଟା ଆପଣଙ୍କର ସେମ୍ HEI ଯେଉଁଟାକି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବା ଆପଣ ଯେଉଁ କଲେଜରେ କରିବେ ସେମ୍ ସବଜେକ୍ଟ କରିପାରିବେ। ଏଇ 3 ଜିନିଷକୁ କ୍ଲିଅର ହେଇଯାଆନ୍ତୁ, ନହେଲେ ଇନ୍ ଫ୍ୟୁଚର୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏଇଟା ଆପଣଙ୍କର ଜାଣିଲେ ଏଭ୍ରିଥିଙ୍ଗ ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକ ସେଇ ଜିନିଷ ଗୁଡ଼ାକ ମୁଁ ଡିସ୍କସନ୍ କରିନେଲି। ଏବଂ ଏହାପରେ ଆପଣଙ୍କର ଯେଉଁଟା ମୁଖ୍ୟ ଜିନିଷ ସେଗୁଡ଼ାକ ନିହାତି ଜାଣିବା ଦରକାର, ଏବଂ ସେଇ ଜିନିଷ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମତଃ ଦେଖ, ଯେତେବେଳେ ଏଇ ଯେଉଁ ପି ଜି ପାଇଁ ଆଡ଼ମିସନ୍ କରିବେ ବା ଆବେଦନ କରିବେ, ସେତେବେଳେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଗୁଡ଼ାକୁ ଆମକୁ ନିହାତି ଜାଣିବା ଜରୁରୀ, ଯଦି ନ ଜାଣିବେ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ହେବ। ପ୍ରଥମତଃ ମନେ ରଖ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ ନା ଟୁ ଟାଇପ୍ର ରହିବ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ କେତେ ରହିବ ନା ଏଣ୍ଟ୍ରାନ୍ସ 80 ରହିବ ଏବଂ 20 କ୍ୟାରିୟର୍ ଆସେସ୍ମେଣ୍ଟ ରହିବ। ଏଇ ଜିନିଷଟାକୁ ଆମେ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା, ଜମା ଅରିଡ଼ି ହେବା କିଛି ଆବଶ୍ୟକତା ନାହିଁ। ଦେଖ, ଅଲରେଡ଼ି ମୁଁ କହିଦେଲି କେଉଁମାନେ ପି ଜି କରିବେ ନା ଯେଉଁମାନଙ୍କର ଅନର୍ସ ଥିବ, ଇଲେକ୍ଟିଭ୍ ଥିବ ବା ଅନ୍ୟ ପାସ୍ ସବଜେକ୍ଟ ଥିବ, କିନ୍ତୁ କ୍ରେଡ଼ିଟ୍ ପଏଣ୍ଟ ଗୋଟିଏ ସବଜେକ୍ଟର 24 ଅଧିକ ଥିଲେ ହିଁ ସେ ପି ଜି ସେ ସବଜେକ୍ଟରେ କରିପାରିବ, ନହେଲେ ସେ ପି ଜି କରିପାରିବ ନାହିଁ। ଏବଂ ଏହାପରେ ଯେଉଁ ମୁଖ୍ୟ ଜିନିଷଟା ଆସୁଛି ସେଇ ଜିନିଷଟାକୁ ଆମେ ଆଲୋଚନା କରିବା। ଦେନ୍ ଦେଖନ୍ତୁ ଏଇଠି ଯଦି ଆମେ ଦେଖିବା କ'ଣ ରହୁଛି ନା ଯେତେବେଳେ ସିଲେକ୍ସନ୍ କରାଯିବ, ଯେଉଁଟାକି ମୁଁ କହିଲି ଯେ ଏଣ୍ଟ୍ରାନ୍ସରେ ଆପଣଙ୍କର କେତେ ନା 80 ମାନେ ଆପଣଙ୍କର କରାଯିବ, ଏବଂ ଆପଣଙ୍କର ଏଠି ରହିବ କେତେ ନା 20। ତେବେ ଏଇ 20 ଏଠି ଆପଣଙ୍କର ମନେ ରଖନ୍ତୁ କୌଣସି ବି ନେଗେଟିଭ ମାର୍କ ନାହିଁ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଆସିବ, ଦେନ୍ ଆପଣଙ୍କର ଯେଉଁଟାକି 4 କ୍ୱେଶ୍ଚନ୍, ନୋ ନେଗେଟିଭ ମାର୍କ, ଏଇଠି ପୁରା କ୍ଲିଅର୍ ହେଇଯାଏ ନେଗେଟିଭ ମାର୍କ ନାହିଁ, ଟୋଟାଲ ଆପଣ ଯାହା ବି ଭୁଲ ହେଲେ ଭୁଲ, ଠିକ୍ ହେଲେ ଠିକ୍, ସେଥିପାଇଁ କୌଣସି ମାଇନସ୍ ମାର୍କ ମିଳିବ ନାହିଁ। ସେଥିପାଇଁ ଆପଣଙ୍କର 80 ଏକ୍ଜାମ୍ ହେବ, 20 କ୍ୟାରିୟର୍ ଆସେସ୍ମେଣ୍ଟ ହେବ, ଟୋଟାଲ 100 ସିଲେକ୍ସନ୍ କରାଯିବ। ଏବଂ ଏଇ ଯେଉଁ 100 ସିଲେକ୍ସନ୍ କରାଯିବ, କିପରି ଆପଣ କେତେ ମାର୍କ ରଖିଲେ, କେମିତି କ'ଣ କାଲ୍କୁଲେସନ୍ କରିବେ,
সেই জিনিসটাকে মু পরবর্তী সময় ডিসকশন করবি সেইপাই জমা বি অরিড হওয়া কিছু আবশ্যকতা নাই সেটা যেটা কি মু পরবর্তী সময় আলোচনা করবি এবং এপরে সবুঠ মুখ্য কথা যে আপনার মানে আবেদন করবে আপনার আপ্লিকেশন ফি বা আপনার কম রহব সেই জিনিসটা নিহাতি জাঁয়া দরকার সেটা আপনার নর্মালি যদি আপনার দেখবে যে আপনার জেনেরাল ক্যান্ডিডেটস এবং এসসিবিসি ক্যান্ডিডেটর 500 টাকা থাকে এবং অন্য সমস্ত সব মানে ক্যাটাগরি আপনার 200 টাকা থাকে এইটা দেখো মু অলরেডি ডিসকশন কলি কিপর সিলেকশন করা যাব কোন এক্সাম প্যাটার্ন রহব এভ্রিথিং আমি ডিসকশন করে নেলে এবং যে সিলাবস সিলাবস আপনার বহু বড় কমপ্লেন বা বহু বড় ডাউট মনে রাখুন আপনার যে সবজেক্টরে পিজি করবে মনে কর আপনার হিস্টোরি পিজি করবে মনে কর আপনার ওড়িয়ারে পিজি করবে মনে কর ফিজিক্স করবে কি কেমিস্ট্রি করবে আপনার সেই সবজেক্টরে যে গ্রাজুয়েসন প্লস থ্রি হল সবজে হল যে সিলাবস রয়েছে ফার্স্ট ইয়ার রু আপনার থার্ড ইয়ার পর্যন্ত সমস্ত সিলাবস কু আপনার কমপ্লিট করতু কিন্তু সেই সিলাবস রু কোশ্চেন পড়ব সে ইউজি লেভেল লেখি দিয়েছে এবং বেটর হব যদি আপনার ফলো করবে ইউ ইউ বা উৎকল ইউনিভার্সিটি কিংবা আপনার আর ইউ যেটাকি আপনার রেভেনশা ইউনিভার্সিটি কিংবা সম্বলপুর ইউনিভার্সিটি এই তিনোটি ইউনিভার্সিটির যেকোনসি গোটিয়ে সিলাবস নেবে যে সবজেক্টরে আপনার করছেন সেই সিলাবস কু কমপ্লিট করতু সেই সিলাবস রু কোশ্চেন আসবে আউট অফ কোশ্চেন সিলাবস কিছু আসে না দেখুন এই পুরা ডিটেলস ইনফরমেশন এবং যেতবে অনলাইন আবেদন আরম্ভ হব সেতবে আপনার ভিডিও নিয়ে আসবি কিপর স্টেপ বাই স্টেপ আবেদন করবে এবং এ ব্যতীত যদি অন্য কোণী ডাউট অশ্চিত ভাবে কমেন্ট বক্সরে লেখন্তু আমি ট্রাই করব আপনার ডাউট ক্লিয়ার করা আজপাই এতকি পুঁ দেখা হব নেক্সট অপডেট্রে সে পর্যন্ত বিদায় নেওয়া জয় জগন্নাথ জয় ওড়িশা থ্যাংক ইউ।